ରାଧା ମୋହନ ଗଡ଼ନାୟକ ସାହିତ୍ୟ ଅନୁଷ୍ଠାନ ପକ୍ଷରୁ ଗୁଗୁଲ୍ ମିଟ୍ ମାଧ୍ୟମରେ କବିମାନଙ୍କୁ ନେଇ ଏକ କବିତା ଆସର ଅନୁଷ୍ଠିତ ଗତକାଲି ତା 31/5/2021 ତାରିଖ ସୋମବାର ସନ୍ଧ୍ୟା 7 ଘଟିକାରେ ଆମ୍ଭ ରାଧା ମୋହନ ଗଡ଼ନାୟକ ସାହିତ୍ୟ ଅନୁଷ୍ଠାନର ଏକ କବିତା ଆସର ଓ ଆଲୋଚନା ଗୁଗୁଲ୍ ମିଟ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ କବି ଗାଳ୍ପିକ ଶ୍ରୀଯୁକ୍ତ ଉପେନ୍ଦ୍ର ମହାଲା, ସମ୍ମାନୀୟ ଅତିଥି ଭାବେ ସଙ୍ଗୀତ ନିର୍ଦ୍ଦେଶକ ଓ କବି ଶ୍ରୀ ବିଷ୍ଣୁଚରଣ ସାହୁ ଉପସ୍ଥିତ ଥିଲେ। ସଭାପତି ଚତୁର୍ଭୁଜ ସାହୁ ସ୍ୱାଗତ ଅଭିଭାଷଣ ରଖିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି କବିତାରେ ପିକ୍ଚରକୁ କିପରି ସନ୍ନିବେଶିତ କରାଯାଇପାରିବ ଆଲୋଚନା କରାଯାଇଥିଲା। ଏତ ବ୍ୟତୀତ ସମସ୍ତ କବି ଓ କବୟିତ୍ରୀମାନେ କରୋନା ଉପରେ କବିତା ଆବୃତ୍ତି କରିଥିଲେ। କବୟିତ୍ରୀ ଗୀତାମୟୀ ମହାପାତ୍ର, କବି ରତିନାରାୟଣ ରାଉତ, ପ୍ରତାପ କିଶୋର ରାଉତ, ଭଗବାନ ହୋତା, ସୁନାମଧନ୍ୟ କଣ୍ଠଶିଳ୍ପୀ ବି କେ ମନୋଜ ଓ ଅର୍ପିତା ପତି ଭଜନ ପରିବେଷଣ କରିଥିଲେ। ସେହିପରି କବି ରାହାସ ବେହେରା, ଗଣେଶ ସାହୁ, ଅର୍ଚ୍ଚନା ପ୍ରିୟଦର୍ଶିନୀ, ବିଷ୍ଣୁପ୍ରସାଦ ଧଳ, ନିରୁପମା ବେହେରା, ରାମନାରାୟଣ ଶର୍ମା, ସଂଘମିତ୍ରା ସାହୁ, ରତିନାରାୟଣ ରାଉତ, ମହେଶ୍ୱର ସାହୁ ଓ ଗୁଗୁଲ୍ ମିଟ୍ ମାଧ୍ୟମରେ କବି ଓ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ବିଷ୍ଣୁଚରଣ ସାହୁ କେମିତି ପରିବାରରେ ଏକ ହୋଇ ରହିବା, କରୋନାକୁ ହରେଇ ମାସ୍କ ଓ ସାନିଟାଇଜର ବାରମ୍ବାର ହାତ ଧୋଇବା, ଅଭାବ ଅସୁବିଧାରେ ଲୋକମାନେ ରହିଲେ ସେମାନଙ୍କୁ କେମିତି ସାହାଯ୍ୟ କରିବା, ମାନବିକତାର ପରିଚୟ ଦେବା, ଏ ବିଷୟରେ ଏକ କବିତା ପାଠ କରି କରୋନା ସମୟରେ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ସାହୁ ଆହ୍ୱାନ ଦେଇଥିଲେ କବିତା ମାଧ୍ୟମରେ। ସମ୍ପାଦକ ନରେଶ ଚନ୍ଦ୍ର, ଉପସଭାପତି ନମିତା ନାୟକ, ରାଜ୍ୟ ସଂଯୋଜକ ହରିହର ଭୁକ୍ତା ଓ ନଟବର ପ୍ରଧାନ ସଭା ପରିଚାଳନା କରିଥିଲେ। ସାରା ରାଜ୍ୟରୁ କବି ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଧନିଆନାଳି ନିକଟରେ ହରିଣର ମୃତଦେହ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ସଡ଼ିଙ୍ଗି ବନାଞ୍ଚଳ ଧନିଆନାଳି ଜଙ୍ଗଲରୁ ଏକ ହରିଣ ଅପରାହ୍ନ 5 ସମୟରେ ରାସ୍ତା ପାର ହେଉଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେବାରୁ ରାସ୍ତା ଉପରେ ହରିଣଟିର ମୃତ୍ୟୁ ହୋଇଥିଲା। ଖବର ପାଇ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ହରିଣକୁ ସଡ଼ଙ୍ଗୀ ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିଲେ। ବନପାଳ ଚିନ୍ମୟ କୁମାର ସାହୁ, ବନାଞ୍ଚଳ ଅଧିକାରୀ ଚନ୍ଦ୍ରମଣି ବେହେରା ମୃତ ହରିଣକୁ ଫାର୍ମ ମଧ୍ୟରେ ରଖି ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଶବ ବ୍ୟବଚ୍ଛେଦ କରାଇଥିବାର ଜଣାପଡ଼ିଛି। ପରେ ହରିଣର ଶବକୁ ମାଟି ତଳେ ଖୋଳି ପୋତି ଦିଆଯାଇଥିଲା। ହରିଣୀର ଆନୁମାନିକ ବୟସ 10 ହେବ ବୋଲି ଜଣାପଡ଼ିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମହାପ୍ରଭୁ ମଦନ ମୋହନଙ୍କର ଗରୁଡ଼ ଗୋବିନ୍ଦ ବେଶ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲାରେ ମହାପ୍ରଭୁ ମଦନ ମୋହନଙ୍କର 22 ଧରି ଚାଲିଥିଲା ଚନ୍ଦନ ଯାତ୍ରା। ଶେଷ ହେବାକୁ ଆଉ ରହିଛି ମାତ୍ର 5। ଏହି ଅବସରରେ ଆଜିଠାରୁ 5 ଧରି ମହାପ୍ରଭୁ ମଦନ ମୋହନଙ୍କର ବିଭିନ୍ନ ବେଶରେ ଦର୍ଶନ ଦେବେ। ଆଜି ପ୍ରଥମ ଦିନରେ ମହାପ୍ରଭୁଙ୍କର ହୋଇଥିଲା ଗରୁଡ଼ ଗୋବିନ୍ଦ ବେଶ। ପ୍ରଭୁଙ୍କର ଚନ୍ଦନ ଯାତ୍ରା ଅବସରରେ ସହରର ଭାଗୀରଥୀ ସାଗରରେ ଚାପ ଖେଳ ଅନୁଷ୍ଠିତ ହେଉଛି। ଆସନ୍ତାକାଲି ମଦନ ମୋହନ ମହାପ୍ରଭୁଙ୍କର ବର୍ଷହରଣ ବେଶ ହେବ ବୋଲି ଜିମାଦାର ବସନ୍ତ କୁମାର ରଥ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲାର ଭାଗୀରଥୀ ସାଗରରେ 22 ଚନ୍ଦନ ଯାତ୍ରାର ଆଜି ଦ୍ୱିତୀୟ ଦିନ ମହାପ୍ରଭୁ ମଦନ ମୋହନଙ୍କର ବର୍ଷହରଣ ବେଶ ଅନୁଷ୍ଠିତ ହେଉଛି। ଏଥିରେ ଆଳତୀ, ପୂଜାର୍ଚ୍ଚନା, ଫଳମୂଳ, ପେଡ଼ାଭୋଗ ଇତ୍ୟାଦି କରାଯାଇଥିଲା। ଡଙ୍ଗା ଭଉରୀରେ ଯାତ୍ରା ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁଙ୍କର ଏହି ବେଶ ସ୍ୱୟଂ ବ୍ରହ୍ମା ବୁଝିପାରି ନଥିବାର ତାତ୍ପର୍ଯ୍ୟ ଏଥିରୁ ପ୍ରତୀକ କରାଯାଇଥାଏ। ତାଙ୍କର ମାୟା ତଥା ବ୍ରହ୍ମାଙ୍କର ଗର୍ଭଗଞ୍ଜନ ପାଇଁ ଏହି ବେଶ ପ୍ରତୀୟମାନ ହୋଇଥାଏ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ओडिशा प्लस खबर ही खबर।